ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦର ମହକୁମା ସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଗଜପତିଙ୍କ ମିଳିତ ସହଯୋଗରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋସାଣୀ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶତାଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ମୁଖ୍ୟତଃ ଦଶମ ଶ୍ରେଣୀ ପାସ୍ କଲା ପରେ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ କିପରି ଆଇଟିଆଇରେ ନାମ ଲେଖାଇ ବୈଷୟିକ ଶିକ୍ଷା ଲାଭ କରି ନିଯୁକ୍ତି ପାଇପାରିବେ, ସେ ନେଇ କୁହାଯାଇଥିଲା। ଏହା ସହ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ପ୍ରଶିକ୍ଷଣ ନେଇଥିବା ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସରକାରଙ୍କ ତରଫରୁ ବିଭିନ୍ନ ପରିଯୋଜନା ମାଧ୍ୟମରେ ମିଳୁଥିବା ପ୍ରୋତ୍ସାହନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କୁହାଯାଇଥିଲା। ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି ଧାର୍ଯ୍ୟ ହୋଇଥିବା ଫି, ନାନୋ ୟୁନିକର୍ନ ପ୍ରୋଜେକ୍ଟ, ଛାତ୍ରମାନଙ୍କ ପାଇଁ ସୁଦକ୍ଷ ଯୋଜନା ଆଦି ସମ୍ପର୍କରେ ମଧ୍ୟ କୁହାଯାଇଥିଲା। ଏହା ସହ ଶିଳ୍ପ ତାଲିମ ଆନୁଷଙ୍ଗିକ ସୁବିଧା ଯଥା ଡିଜିଟାଲ କ୍ଲାସର ବ୍ୟବସ୍ଥା, ଲାଇବ୍ରେରୀ ବ୍ୟବସ୍ଥା, IT lab ବ୍ୟବସ୍ଥା, ଛାତ୍ରଛାତ୍ରୀ ନିବାସ, କ୍ୟାଫେ ୱିଥ୍ ୱାଇଫାଇ, ନିଃଶୁଳ୍କ କମ୍ପ୍ୟୁଟର ଶିକ୍ଷା ଆଦିର ସୁବିଧାକୁ ନେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ସ୍ମୃତି ସୌଭାଗ୍ୟ ତ୍ରିପାଠୀ, ୟୁନିୟନ ବ୍ୟାଙ୍କ ଆରସେଟିର ପ୍ରଦୀପ କୁମାର ଦାସ, ଗ୍ରାମ ତରଙ୍ଗର ସିଦ୍ଧେଶ୍ୱର ପାତ୍ର, ଗୁମା ଆଇଟିଆଇର ପ୍ରଶାନ୍ତ କୁମାର ମହାନ୍ତି, ରାୟଗଡ଼ା ଆଇଟିଆଇର ରାଜେନ୍ଦ୍ର କୁମାର ରାୟ ପ୍ରମୁଖଙ୍କ ସହ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗୋସାଣୀ ବ୍ଲକ ବିପିଏମ୍ ସିଏସ୍ ତିରୁପତି ପରିଚାଳନା କରିଥିଲେ। ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ବୁଗୁଲା, ଦଶମ ଶ୍ରେଣୀର ଛାତ୍ରୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଲାବଣ୍ୟଗଡ଼ରୁ ଆସିଅଛି। ଆଜି କ'ଣ ଶିଖିଲ ତମେ? ଆଜ୍ଞା, ଆସିଲ? ଆଜି ଆମେ ଶିଖିଲୁ କି ଯେ ମଣିଷର ଜୀବନରେ ଶିକ୍ଷାଟା ଦଶମ ସରିଲା ପରେ ଶିକ୍ଷାଟା ସରିଯାଏ ନା, ବରଂ ଆଉ ମଧ୍ୟ ଶିକ୍ଷା ଶିଖିପାରେ। ଦଶମ ଶ୍ରେଣୀରୁ ଲୋକେ ଭାବନ୍ତି କି ଯେ ଜଣେ ଝିଅ ଯଦି ଦଶମ ପଢ଼ିଲା ଆଉ କୁହନ୍ତି, ଦଶମ ସରିଗଲା ତୋର, ଆଉ ଶିକ୍ଷା ତୋର ସରିଗଲା, ତୁ ଦରକାର ନାହିଁ, ତୁ ରନ୍ଧା ରନ୍ଧି କରି ବା ଘର କାମ କର, ଆଉ ଶିକ୍ଷା ଦରକାର ନାହିଁ। କିନ୍ତୁ ମଣିଷ ଜନ୍ମରେ ଶିକ୍ଷାଟା କେବେ ବି ସରିଯାଏ ନା। କଥାରେ ଅଛି ନା, ଜୀବନ ହିଁ ଶିକ୍ଷା ଆଉ ଶିକ୍ଷା ହିଁ ଜୀବନ। ଆଜି ଆମେ ଏଇ ଏଇ ଆମେ ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ଲାବଣ୍ୟଗଡ଼ରୁ ଆମେ ଏଇ ଗୋସାଣୀ ବ୍ଲକକୁ ଆସିଛୁ ଏବଂ ଏଠାର ବିଚାରକ ମଣ୍ଡଳୀ କହିଲେ କି ଯେ ଜୀବନରେ କେବେ ଶିକ୍ଷା ସରିଯାଏ ନା, ବରଂ ଶିକ୍ଷା କେବେ ଅସୀମିତ, ତାର କେବେ ସୀମା ହିଁ ନାହିଁ ଶିକ୍ଷାର। ଏବଂ ଏହା ମଧ୍ୟ କହିଲେ କି ଯେ ଦଶମ ସରିଲା ପରେ ତୁମେ କେଉଁଟା ନେବାକୁ ପସନ୍ଦ କରିବ। ଆଜି ଆମେ ଆଇଟିଆଇ ଏବଂ ଡିପ୍ଲୋମାରୁ ଆସିଅଛୁ ଏବଂ ସେ ଆଇଟିଆଇ ଏବଂ ଡିପ୍ଲୋମାରୁ କହିଲେ କି ଯେ ଆଇଟିଆଇ ଏବଂ ଡିପ୍ଲୋମା କଲେ ଆମକୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ, ଯାହାକି ଗରିବ ପିଲାମାନଙ୍କ ପାଇଁ ଉତ୍କର୍ଷ ଉପାୟ ହୋଇପାରିବ। ଏବଂ ଅଧିକାଂଶ ଏଇ ଦେଶରେ କିମ୍ବା ଏଇ ଆମ ରାଜ୍ୟ ଓଡ଼ିଶାରେ ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ନାହିଁ ପଢ଼ିବା ପାଇଁ। ବରଂ ପଇସା କ'ଣ ପାଇଁ, ପଢ଼ିବା ପାଇଁ ନାହିଁ, କେବଳ ଖାଇବା ପାଇଁ ମଧ୍ୟ ପଇସା ନାହିଁ ଆଜିକାଲିର ଏଇ ଦୁନିଆରେ। କିନ୍ତୁ ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଆମମାନଙ୍କୁ ଏଇଭଳିଆ ସୁବିଧା କରିବାରୁ ମୁଁ ତାଙ୍କ ପାଖରେ ପ୍ରଣାମ ଜଣାଉଛି। ଏବଂ ଏଇ ଡିପ୍ଲୋମା ଏବଂ ଏଇ ଆଇଟିଆଇ ଗରିବ ପିଲାମାନଙ୍କ ପାଇଁ ଉତ୍କର୍ଷ ଉପାୟ ହେବ କି ପଢ଼ିବା ପାଇଁ। ଏବଂ ଏଇ ଆଇଟିଆଇ ଆଉ ଡିପ୍ଲୋମାରେ ହେଉଛି କି ଯେ ଟେକ୍ନୋଲୋଜି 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 ଆଜିକାଲି ଆମ ଦେଶକୁ ଉନ୍ନତି ମାନର ଦେଇଅଛି। ତେଣୁକରି ଡିପ୍ଲୋମା ଏବଂ ଆଇଟିଆଇକୁ ଆମେ ନିଶ୍ଚିନ୍ତ ଭାବେ ଗ୍ରହଣ କରିବାକୁ ଚାହିଁବୁ। ମୁଁ ମଞ୍ଜୁଳା ନାୟକ, ଦଶମ ଶ୍ରେଣୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଲାବଣ୍ୟଗଡ଼ରୁ ଆସିଅଛି। ହଁ, ଆଜି କ'ଣ ଶିଖାଗଲା? ସେମାନେ ଆମକୁ କହିଲେ ସାର୍, ଦଶମ ସରିଲା ପରେ ଆମେ କ'ଣ ପଢ଼ିବୁ, କ'ଣ ନାହିଁ, ସେ ବିଷୟରେ ବତେଇଲେ। ମାନେ ସାର୍, ଦଶମ ସରିଲା ପରେ ସେମାନେ କହିଲେ ଆଇଟିଆଇ ସବୁର ଅଛି ବୋଲି କହିଲେ। ଆମେ ଭାବିଛୁ ଯେ ଯେଉଁଟା ହେଲେ ବି ଗୋଟେ ଚଏସ୍ କରିବୁ, ତାପରେ ଆମ ଦଶମ ସରିଲା ପରେ ସେଇଠି ଆମେ ଜଏନିଂ ହେଇ ପାଠ ପଢ଼ିବୁ ସାର୍। ଆଜି ତମେ କ'ଣ ସାର୍, ବାଇପିସି। ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ଭଲ ଡକ୍ଟର ହେଇ ସମସ୍ତଙ୍କୁ ସେବା କରିବି। ଯେତେବେଳେ ସେମାନଙ୍କର ଚାକିରି ଖୋଜା ଚାଲୁଛି, ତାଙ୍କର କ୍ୱାଲିଫିକେସନ କେତେଟା ସହିତ ତାଙ୍କର ମ୍ୟାଚ୍ ଖାଉନି। ତେଣୁ ଆଜି ଆମର ପିଲାମାନଙ୍କୁ କାଉନସିଲିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେତେବେଳେ ଟେନ୍ଥ ପରେ ଆପଣମାନେ ଯୋଉ ପାଠ ପାସ୍ ଆଉଟ୍ ହେଉଛନ୍ତି, ତାପରେ ଆମର ବୈଷୟିକ ଶିକ୍ଷା କେମିତି, ଟେକ୍ନିକାଲ ଏଜୁକେସନ ସାଇଡରେ କ'ଣ କ'ଣ ସ୍କୋପ୍ ଅଛି, ଆପଣଙ୍କର କେମିତି ଗୋଟେ ଏମ୍ପ୍ଲୟମେଣ୍ଟ ହେଇପାରିବ, ଗୋଟେ ଏମ୍ପ୍ଲୟମେଣ୍ଟ ଆପଣମାନେ ପାଇପାରିବେ, ଗୋଟେ ଚାକିରି ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକି ବହୁତ ଆମର ଅନଏମ୍ପ୍ଲଏଡ ୟୁଥ୍ ଅଛନ୍ତି, ଯୋଉମାନେ ଟେନ୍ଥ, ପ୍ଲସ୍ ଟୁ ସବୁ ପାସ୍ କରିକି ସେ ଉଦ୍ଦେଶ୍ୟ ନେଇକି ରଖାଯାଇଛି। ତା ସହିତ ଆପଣମାନଙ୍କୁ ଡାକିବାର ବହୁଳ ଭାବରେ ଉଦ୍ଦେଶ୍ୟ ଅଛି, ଆପଣମାନେ ହେଲେ ଆଗାମୀ ଟେନ୍ଥ ପାସ୍ ଆଉଟ୍ ହେଲା ପରେ ଆପଣମାନେ ଯୋଉ ପାଠ ପଢିବେ, ସେଟାକୁ କୋଉ କାଉନସିଲିଂ କ୍ୟାମ୍ପ କରାଯାଇଛି ବ୍ଲକ ସ୍ତରରେ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଏହି ଅବସରରେ ଆମ ଗହଣରେ ବି ଅଛନ୍ତି କିଛି ପ୍ରିନ୍ସିପାଲ ସାର୍ ମାନେ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ସାର୍ ଅଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।